ରାସ୍ତା ତ ନୁହେଁ, ନାଲ ନର୍ଦ୍ଦମାର ପୋଖରୀ, ଡ୍ରେନ୍ ପାଣି ଏଇଠୁ ଆରମ୍ଭ ହୋଇ ଏଇଠି ଶେଷ। ଏ ଦୃଶ୍ୟ କୌଣସି ଗାଁର ନୁହେଁ, କୋମନା ସହରର ମଝିରେ ଥିବା ପାଇକ ପଡ଼ାର ଦୃଶ୍ୟ। ଏହା ଦେଖି ଆପଣ ଅନୁମାନ କରିପାରୁଥିବେ, ସହରରେ ଯଦି ଏମିତି ବିପର୍ଯ୍ୟୟ ଡ୍ରେନେଜ୍ ବ୍ୟବସ୍ଥା ତାହେଲେ ଗାଁ କଥା କିଏ ପଚାରେ। ରାସ୍ତାରେ ବର୍ଷ ତମାମ ଲହରି ମାରୁଛି ଡ୍ରେନ୍ ପାଣି, ଦୁର୍ଗନ୍ଧ ସହ ଅପରିପକ୍ ପରିବେଶରେ ସମାହାର ଏହି ରାସ୍ତା। ପ୍ରତିବର୍ଷ ନାଲ ନର୍ଦ୍ଦମା ପାଣିରେ ପାର ହେଉଛନ୍ତି ଲୋକେ, ସହର ମଝିରୁ ଡ୍ରେନ୍ ପାଣି ଆସି ଏହି ରାସ୍ତାରେ ଶେଷ ହେଉଛି। କିନ୍ତୁ ଡ୍ରେନ୍ ପାଣି ନିଷ୍କାସନର ବାଟ ନଥିବାରୁ ଏଠି ଜମି ରହୁଛି ଆଣ୍ଠୁଏ ପାଣି। ଅଳ୍ପ ବର୍ଷା ହେଲେ ଏହି ରାସ୍ତାର ପାଣି ଘରମୁହାଁ ହୁଏ। ଡ୍ରେନେଜ୍ ବ୍ୟବସ୍ଥା ଖାମଖିଆଲି ସାଙ୍ଗକୁ ସ୍ଥାନୀୟ ପ୍ରଶାସନର ନିରବତା ଯୋଗୁଁ ଏଭଳି ଅବସ୍ଥା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଯେତେ ଅସୁବିଧା ହେଇଯାଉଛେ, ଯେ ଗନ୍ଧ ହେଇଯାଉଛେ, ବାଟ ଚାଲି ନେଇ ହଉଛେ, ସବ ଦେଖୁଛନ୍ କି ନାଇଁ ଦେଖବାର? ଇଟା ସରପଞ୍ଚ ମେମ୍ବର ମାନକେ ତ କହା ହଉଛେ, ଇଟା କଚରା ଜବଡ଼ା ଏମିତି କରି ଗନ୍ଧ ହେଇଯାଉଛେ, ନାଲି ସଫା ହଉ ଗନ୍ଧ ହେଇଯାଉଛେ ଏମିତି କରି ବୋଲି କହା ହଉଛେ, ବି କେନ୍ ବି ଶୁଣବାର ବି ନାଇଁ। ଏଇଟା ତ ଦେଖୁଛନ୍ ଆଜ୍ଞା କେନ୍ତା ଅଛେ ଡ୍ରେନ୍, ଏଇଟା ଯେନ୍ତା ଗନ୍ଧୁଛି ରାସ୍ତାନେ ଯାଇ ନାଇଁ ହେବାର। ଏଇଟା ସରପଞ୍ଚ ଥାଇ କରି ଆମର ଗାଁତେ ଏଇଟା ଦେଖୁନ, ସଫା ସୁତୁରା ବି ନାଇଁ କର୍ବାର। ତମେ ତ ନିଜେ ଦେଖୁଛନ୍ ଏଇଟା କେନ୍ତା ଦିଶୁଛେ, ଯେ ରୋଡ଼ ନାଇଁ ଜଣାବାର କାକେ, ସରପଞ୍ଚ କାଁ କାକେ ଆର କାଣା ଜଣାବୁ, ସରପଞ୍ଚ ତ ନିଜେ ଏଇଟା ଦେଖବାର କଥା ନା ଆଜ୍ଞା। କୋମନା ବ୍ଲକ ପାଇକପଡ଼ା ମଝିରେ ବହିଯାଉଛି ଏହି ଡ୍ରେନେଜ୍ ପାଣି। ଅନେକ ଥର ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନ୍ ଅବ୍ୟବସ୍ଥା ଏବେକାର ନୁହେଁ, ଆଜିକୁ ବର୍ଷ ବର୍ଷ ହେଲା ଏଭଳି ଅବସ୍ଥା ରହିଛି। ତେବେ ଡ୍ରେନେଜ୍ ବ୍ୟବସ୍ଥା ସୁଧାର କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ସ୍ଥାନୀୟ ସରପଞ୍ଚଙ୍କ କଥା ହୋଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କୋମନା ବିଡିଓ ସଦାଶିବ ଭଦ୍ରା କହିଛନ୍ତି। ଡ୍ରେନ୍ ଦେଖୁଛନ୍ତି ଆଜ୍ଞା, ସବୁ ମଛଡ଼ ଯହିଁ ତହିଁ ଲୋକର ମା ବହିନ ମାନେ ସବୁ ଗନ୍ଧା ଲାନିନେ, ସବୁ ସେ ଉପର ବାଟନ ପଲେଇ ଅଛେ, ଲେଣା ଢେଣା ମୁଣା ମୁଣା ଲେଟ୍ରିନ୍ ମାନକେ ଗଣ୍ଠେ ଗଣ୍ଠେ ପକେଇ ଦଉଛନ୍। ଆମେ କେତେ ଅସୁବିଧା ତି ଅଛୁ, ଆମର ଏକଲା ଲାଗି କେ ସବୁ ପବ୍ଲିକ ଲାଗି ତ କୁହା ହଉଛି ନା, ତ ସେଟା ସରପଞ୍ଚ ଶୁଣବା କି ନାଇଁ କି ମେମ୍ବର ଭେଲ ମରି ମୁରା ଗଲା କେନ୍ ତରା କଠାତି। ଡ୍ରେନ୍ ତ ଆଜ୍ଞା ଏଇଟା ପୁରା ନାଲି ପାଟି ହେଇଯାଇଛେ, କଚଡ଼ା ଜାଦା ଗନ୍ଧ ନା ଆମେ ରହି ନାଇଁ ପାରବାର। ସରପଞ୍ଚ କେ ଯେକରି ଆମେ କହିଲୁ, ତାର ଘରକେ ବି ମୁଁ ଯାଇଥିଲି ଆଜ୍ଞା, ଆଜ୍ଞା ଏମିତି ଏମିତି ପ୍ରୋବ୍ଲେମ୍ ନା, ଆର ନାଲିର କଚରା ଟିକେ କାହାକୁ ଗୋଟେ ପଠେଇ ଦିଅନ୍ ଆଜ୍ଞା, ଆପଣଙ୍କ ହାତରେ ତ ହଉଛେ, ଆର କରେଇ ଦିଅନ୍ ବୋଲି କହିଲା ଆଜ୍ଞା, ନେଇ ମାନିଲେ, ନେଇ ମାନିଲା ଯୋଗୁଁ ଆମେ ନିଜେ ସଫା କରିଛୁ ଆଜ୍ଞା ଏଇଟା, ଆର ଫିକିଛୁ ଏଇଟା। ଏବେ ଯେନ୍ତା ରୋଡ଼ ଉପରକେ ପଲେଇଅଛି ଡ୍ରେନ୍ର ପାଣି, ଯେତେ ଅପରିଷ୍କାର ହେଉଛେ, ଯେତେ ଛୁଆ ପିଲା ବେମାର ସେମାର ହେଉଛନ୍, କରୋନା ହେଇଛନ୍ ପେସେଣ୍ଟ ଗୋଟେ ଆପଣଙ୍କ ସାମ୍ନାରେ ସେଟା ବେଡ଼୍ରେ ଶୋଇଛି ସାର୍ ଦେଖନ୍, ଆର ଯେନ୍ ହିସାବରେ ଅପରିଷ୍କାର ସେ 50 ଥର ପ୍ରଶାସନକେ ଜଣାଇଲେ ବି ପ୍ରଶାସନ ଆମର କଥା ବିଲକୁଲ ଶୁଣବାନେ। ସରପଞ୍ଚକେ ବି ଯେକର 2-3 ଥର କହିଲୁ, ସେଟାକେ ଇଏଡ଼େକେ ଏରିଆକେ ମୁଁ ସଫା ନେଇ କରେ ବୋଲିକରି ସେ କହୁଛି ସାର୍, ବୁଝିଲେ? ପ୍ରଶାସନକେ ଅନେକ ଥର ଜଣାଇଲୁ ନା। ଡ୍ରେନ୍ ନିର୍ମାଣକୁ ନେଇ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।